ଦିନ ନୂଆ ମୋଡ଼ ନେବାର ଲାଗିଛି ବାବୁସାନ ତୃପ୍ତି ପ୍ରକୃତି କଳି। ଘଟଣାର ତିନି ଦିନ ପରେ ବି ବାବୁସାନ ଓଡ଼ିଶା ଫେରି ନଥିବା ବେଳେ ଘରକୁ ଫେରିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ଚେନ୍ନାଇରୁ ଫେରିବା ପରେ ଖାରବେଲନଗର ଥାନା ପୋଲିସ ତାଙ୍କୁ ପଚରାଉଚରା କରିଛି। ଖାରବେଲନଗର ଥାନା ଆଇଏସିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ କାଳ ତାଙ୍କୁ ପଚରାଉଚରା କରିଥିଲା। ତେବେ ଘଟଣା ଦିନ ଅର୍ଥାତ୍ 23 ତାରିଖ ଦିନ କ'ଣ ଘଟିଥିଲା, କିଏ ତାଙ୍କୁ ଆକ୍ରମଣ କରିଥିଲା, ଘଟଣାସ୍ଥଳରେ କିଏ କିଏ ଥିଲେ, ବାବୁସାନଙ୍କ ସହ ତାଙ୍କର ସମ୍ପର୍କ କ'ଣ, ଏଭଳି 50ରୁ ଅଧିକ ପ୍ରଶ୍ନ ପଚାରିଛି ପୋଲିସ। ସେପଟେ ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଭିଡିଓ ଜାରି କରି ଏହି ମାମଲାରେ ନିଜର ପ୍ରତିକ୍ରିୟା ରଖୁଥିବା ପ୍ରକୃତି କିନ୍ତୁ ଆଜି ପୋଲିସର ଜେରା ପରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ଆମର ଲେଡି ଅଫିସର ପଚରାପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ। ସେ ବିଷୟରେ କିଛି ଆଇଡିଆ ନାହିଁ ଆମର। ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାଏ। କେବଳ ଯେହେତୁ ପ୍ରକୃତି ନଥିଲା, ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା, ଆଣ୍ଡ ଇଟ୍ ୱାଜ୍ ଏ ନୋଟିସ୍ ଫ୍ରମ୍ ଦି ପୋଲିସ ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ଷ୍ଟେଟମେଣ୍ଟ ଦେଲେ। ସେପଟେ ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିବା ବେଳେ ଫିଲ୍ମର ଟିମ୍ ଗତକାଲି ଭୁବନେଶ୍ୱର ଫେରି ଆସିଛି, ହେଲେ ଫେରି ନାହାନ୍ତି ବାବୁସାନ। ଏଭଳିକି ଯେଉଁ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ସେହି ଇଭେଣ୍ଟକୁ ବାବୁସାନ ଆସିନଥିଲେ। ଫିଲ୍ମ ଡିରେକ୍ଟରଙ୍କ କହିବା କଥା, ବାବୁସାନ ଏତେ ମାନସିକ ଚାପରେ ଥିଲେ ଯେ ଲୋକଙ୍କୁ ସାମ୍ନା କରିବା ମୁଡ୍ରେ ସେ ନଥିଲେ। ପ୍ରୋଗ୍ରାମ ସାରି ଟିମ୍ ଫେରିବା ବେଳକୁ ହୋଟେଲରୁ ବାବୁସାନ ଚେକ୍ ଆଉଟ୍ କରି କେଉଁଆଡ଼େ ଚାଲିଯାଇଥିଲେ। ଅନ୍ୟପଟେ ଏହି ଘଟଣାରେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି, ଘଟଣା ସମ୍ପର୍କରେ ପୋଲିସ ଆମ ଉପସ୍ଥିତିରେ ପ୍ରକୃତିକୁ ପଚରାଉଚରା କରିଛି, ଯାହା ଉତ୍ତର ଦେବା କଥା ସେ ଦେଇସାରିଛି। ମୁଁ ଆଇନ ଉପରେ ସବୁ ଛାଡ଼ି ଦେଇଛି, ଆମେ ଚେନ୍ନାଇରେ ବାବୁସାନଙ୍କୁ ଭେଟିଥିଲୁ, ମୁଁ ଚାହୁଁଛି ବାବୁ ତାଙ୍କ ପରିବାର ପାଖକୁ ଫେରି ସୁଖର ସଂସାର କରନ୍ତୁ। ସେ ଆହୁରି କହିଛନ୍ତି, ମୋ ଝିଅ ପ୍ରକୃତି ତା ପରିବାର ସହ ଅଛି, ସେ ମାନସିକ ସ୍ତରରେ ଶାନ୍ତିରେ ଅଛି। ଆମେ ଯେତିକି ଜାଣିଲୁ ଫୋନ୍ ଅଫ୍ ଥିଲା, ଆପଣମାନେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିବେ, ଫୋନ୍ ଅଫ୍ ଥିଲା, କେହି ବି ତାଙ୍କୁ ପାଇନାହାନ୍ତି। ସେ ଡାଇରେକ୍ଟ ଯାହା ବି ସେ ଫେସବୁକ୍ରେ ଲାଇଭ୍ ଦେଲେ ସେତେବେଳେ ସମସ୍ତେ ଜାଣିଲେ, କିନ୍ତୁ କେହି କଣ୍ଟାକ୍ଟ କରିନାହାନ୍ତି। ତ ଏସବୁ ଜିନିଷ ଯେତେବେଳେ ଦେଖିଲୁ ଯେ ତାଙ୍କର ସମସ୍ତେ ଜାଣିଛନ୍ତି ଯେ ତାଙ୍କ ମାନସିକ ଅବସ୍ଥା କ'ଣ ଥିଲା। ବାବୁ ସାଙ୍ଗେ ଦେଖା ହେଇଥିଲା ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଆଶା କରିବି। ପ୍ରକୃତିଙ୍କ ସମେତ ପୋଲିସ ଏହି ଘଟଣାରେ ସମୁଦାୟ 8 ଜଣଙ୍କୁ ପଚରାଉଚରା କରିସାରିଥିବା ବେଳେ ବାବୁସାନ କେବେ ଫେରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ସୁମନ୍ତ ସହ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଆକାଶ ନ୍ୟୁଜ୍।